ଭଟ୍ଟାରିକାରେ ଏବେ ଆସିକି ଆମେ ପହଞ୍ଚିଗଲୁ। ଏ ଆମେ ଆସି ଭଟ୍ଟାରିକାରେ ପହଞ୍ଚିଗଲୁ। ଭଟ୍ଟାରିକାରେ ତମେ ଦୁଇ ଜଣ ହେଲେ ଆଗରେ ଯାଅ। ଓହୋ ଭଟ୍ଟାରିକା ଯେଉଁଟା ଆମେ ଚପଲ ଏଇଠି ଆଣିକି ରଖିଥିଲେ ବି ହେଇଥାନ୍ତା। ଆରେ ବଢିଆ ଜାଗାଟା ତ, ଆମେ କଣ ଖାଲି ବଢିଆ ବଢିଆ ପିକନିକ୍ ସ୍ପଟକୁ ଆସୁଛେ ମା ଭଟ୍ଟାରିକା। ଆରେ ହେ ବହୁତ ବଢିଆ ଜାଗାଟା ହେଇଛି ତ ଦେଖନ୍ତୁ। ଫାଇନାଲି ଆସିକି ଆମେ ଭଟ୍ଟାରିକାରେ ପହଞ୍ଚିଗଲୁ। ଟି ବ୍ରିଜ ଯାଇକି ବୁଲାବୁଲି ସାରିକି ଭଟ୍ଟାରିକାରେ ଆସି ପହଞ୍ଚିଗଲୁ। ଭଟ୍ଟାରିକା ଏଠି ଦୀପ ହଁ ଆମେ ନେବା କିଛି ଭୋଗ ବି ଏଠି ଅଛି। ଦୀପ ଭୋଗ ଚୁଡ଼ି, ତୁ ଚୁଡ଼ି ନେବୁ କି? ଦେଖୁନୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ନେବୁ। ଚୁଡ଼ି ନେବୁ କ'ଣ? ମୋତେ ଚୁଡ଼ି କିଛି ଭଲ ଲାଗୁନି। ଆସ ଦେଖିବା ଆଗକୁ। ୱା, ଏଇଟା ବି ବଢ଼ିଆ ବଢ଼ିଆ ଜାଗାଟେ, କେତେ ସୁନ୍ଦର ଚିତ୍ରଟେ ପଡ଼ୁଛି। ୱା, କେତେ ସୁନ୍ଦର ଚିତ୍ରଟେ। ବନ୍ୟା ପୂଜାସ୍ଥଳୀ ଏପଟା ମାଆଙ୍କ ରୋଷ ଘର, ସେଇଟା ହେଉଛି ମାଆଙ୍କ ରୋଷେଇ ଘର। ସେଇଟା ତ ମନ୍ଦିର ଭଟ୍ଟାରିକା ରୋଷ ଘର ଲେଖା ହେଇଛି, ମାଆଙ୍କ ରୋଷ ଘର। ଏଇଟା ତ ମାଆଙ୍କ ମନ୍ଦିର, ସେଇଟା ମାଆଙ୍କ ବନ୍ୟା ପୂଜାସ୍ଥଳୀ। ଏଇଟା ତ ହେଉଛି ଚିକୁସାର ଆସୁଛନ୍ତି। ଏଇଟା ତ ହେଉଛି ନଦୀ, ଏଇଟା ଚାଲ ବାଳି ଡଙ୍ଗାରେ ବୁଲିକି ଆସିବା ନହେଲେ। ଚାଲ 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 ଡୁବୁଲୁ ଚାଲ। ଓ ଏ ଉପରଟା ଖାଲି ପାହାଡ଼, ଏମିତି ପାହାଚ ହେଇଛି ହଁ, ଏମିତି ପାହାଚ ଖାଲି। ଓହୋ ପାହାଡ଼, ତା ଉପରେ କ'ଣ ଅଛି ଗୁମ୍ଫା କ'ଣ? ଏଇଟା ଗୋଟେ କେଉଁଟା ପ୍ରକୃତ ପାହାଚ? ଓହୋ ଏପଟେ ବି ହେଇଛି ପାହାଚ। ଓହୋ ଏଇଟା ଗୁମ୍ଫା, ଏଇଟା ରୋଷ ଘର ମାଆଙ୍କର। ଖାଲି ପାହାଚ ଚଢ଼ି ଚଢ଼ି ଗୋଡ଼ କ'ଣ ହେଇଯିବ? ଏଥର ବୋଉ କୁଆଡ଼େ ଆସିବ? ନାଇଁ ନାଇଁ ସେ ଆସିପାରିବନି, ଏଇ ପାହାଚ ଚଢ଼ି ଚଢ଼ି ଗୋଡ଼ କ'ଣ ହେଇଯିବ? ହଁ ଏଇଟା ଭଟ୍ଟାରିକା ଉପରଟା ହେଉଛି ତ ଗୁମ୍ଫା ଆଉ ପାହାଚ ଗଛ ସବୁ ଇଏ ଗୁଡ଼ାକ ତ କ'ଣ, ଏଇ ଉପରେ ତ ଇଏ ଅଛି ଆଉ ତଳଟା ନଦୀଟା। ସେ ନଦୀରେ ଚାଲ ଟିକେ ରଙ୍ଗା ପଙ୍ଗାରେ ବୁଲିବା ଭଲ ଲାଗିବ, ପାଣି ବୋଟଲ ଆଣି ପିଇବା ଶୋଷ ଲାଗିଲାଣି। ଆମେମାନେ ପଳେଇ ଆସିଛୁ ଭଟ୍ଟାରିକା ବୁଲିବା ପାଇଁ ତ ଦେଖନ୍ତୁ, ଭଟ୍ଟାରିକା ମାଆଙ୍କୁ ଦର୍ଶନ କରିକି ଏବେ ଆସିଛୁ ପାହାଡ଼ ଉପରକୁ ବୁଲିବା ପାଇଁ, ତ ପାହାଡ଼ ଉପରକୁ ଯାଉଛୁ। ବ୍ଲଗ୍ଟି କେମିତି ହେଇଛି କ'ଣ ହେଇଛି ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଚାଲନ୍ତୁ। ଆଉ ଟିକେ ଢେର ସାରା ବୁଲିବା, ଟିକେ ମଜାମସ୍ତି କରିବା। ଏ କୁଆଡ଼େ ଗଲ? ଏ ଫଟୋ ଉଠେଇବ ବସିକି, କୁଆଡ଼େ ମୋତେ ଚଢ଼ିକି ପଳେଇ ଆସୁଛ ତମେ? ଏ ଭିତରେ ଖାଲି ସେ ଯେଉଁ କ'ଣ ପାହାଡ଼, ଏଇଟା ଏମିତି ଆଉ ଗୋଟେ କେଉଁଠି ଆମେ ଯାଇଥିଲୁ, ଗୋଟେ ଏଇଭଳିଆ ହେଇଥିଲା ଖାଲି। କେଉଁଟା ମନ୍ଦିର? ଓ ସେପଟେ ଅଛି, ଏଇଟା ବି ଭଟ୍ଟାରିକା ମାଆଙ୍କ ମନ୍ଦିର। ଓ ତଳେ ପାହାଡ଼ ତଳେ ମନ୍ଦିର, ପୁଣି ଉପରେ ଏଇ ମନ୍ଦିର ଭୈରବୀ ମାଆଙ୍କ ମନ୍ଦିର। ଭୈରବୀ ଠାକୁରାଣୀ।
ଏ ଭିତରେ ହନୁମାନଙ୍କ ମନ୍ଦିର ଅଛି, ଚାଲ ମା ଏ ଭିତରେ କ'ଣ ତାହେଲେ ବୁଲିବା ପଡ଼ୁ, କ'ଣ ହେଇଯାଉଛି ଖାଲି ଇଏ କରିବାକୁ ଅଛି। କେତେ ପାହାଚ ପୁଣି ଏପଟେ ପାହାଚ ନା, ସେପଟେ ହନୁମାନ ମନ୍ଦିର ଯିବ ବୋଲି ଦେଖିବା। ଆସିଲାଣି ମାନେ ମନ୍ଦିର, ହଁ ହଁ ହେଇଗଲା ମନ୍ଦିର ହେଇଗଲା, ବୋଧେ ଚାଳ ଘର ଅଛି ହନୁମାନ ମନ୍ଦିର। ଓହୋ ଗୋଡ଼ ଫୋଡ଼ କ'ଣ ହେଇଯାଉଛି ଲୋ ମା। ଲାଷ୍ଟକୁ ଆସି ଆମେ ହନୁମାନଙ୍କ ମନ୍ଦିରରେ ପହଞ୍ଚିଗଲୁ। ଓହୋ କେତେ ଉପରେ ଆସି ହନୁମାନ ଅଛନ୍ତି, ଏଇଟା ପାହାଡ଼ଟା, ପାଣି ଟାଙ୍କିରେ ପାଣି ଆସୁନି ବୋଧେ ଜଣାପଡ଼ୁନି। ଏଇ ଭିତରେ ବି ଖାଲି ସେମିତି ତଳୁ ତଳୁ ପାହାଚ ନା ନା କ'ଣ, ହଁ ଏମିତି ଖାଲି ପାହାଚ, ଏଠି ବି ସେଠି ପାହାଚ, ସେ ଗଛ ସବୁ ଚାରିଆଡ଼େ ତ ମୁଣ୍ଡିଆ ଝରଣା ଝରଣା, ଏଠି କିଛି ନାହିଁ, ସେପଟେ ନଦୀ। ତେବେ ଦେଖିପାରୁଥିବେ ଗୋଟେ ସୁନ୍ଦର କଠଉ ଥୁଆ ହେଇଛି, ତ ଏଇଟା ହେଉଛି ଭିତରକୁ ଗଲେ ଏଇଟା ହେଉଛି ଆମେ ପଳାଇ ଆସିଛୁ ଭଟ୍ଟାରିକା ମନ୍ଦିର, ଯେତେବେଳେ ପଳାଇ ଆସିଛୁ ଭଟ୍ଟାରିକା ମାଆଙ୍କ ମନ୍ଦିର, ଏଇଟା ହେଉଛି ପରଶୁରାମ ଗୁମ୍ଫା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଇଦେଉଛି, ଗୁମ୍ଫାରେ ଜଣେ ସାଧୁ ବସିଛନ୍ତି, ତ ଚାଲନ୍ତୁ ଯିବା ଏଠି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଆସିବା। ଏଇଟା ହେଉଛି ପରଶୁରାମ ଗୁମ୍ଫା, ଦେଖିପାରୁଥିବେ ତଳେ ଅଛନ୍ତି ମାଆ ଭଟ୍ଟାରିକା ଠାକୁରାଣୀ, ଉପରେ ତା'ପରେ ନଦୀ ଭୂତ, ତଳଟା ଉପରଟା ହେଉଛି ପାହାଡ଼ ଜଙ୍ଗଲ, ଆଉ ସେ ଭିତରେ ହନୁମାନଙ୍କ ମନ୍ଦିର, ଉପରେ ଯେଉଁ ପାହାଡ଼ ଉପରେ ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ତା'ପରେ ଏଇଟା ହେଉଛି ପରଶୁରାମ ଗୁମ୍ଫା, ଏମିତି ସବୁ ମନ୍ଦିର ପାହାଡ଼ ଜଙ୍ଗଲ, ତ ଏହା ହେଉଛି ତଳେ କିନ୍ତୁ ମାଆଙ୍କ ମନ୍ଦିର ସହିତ ଅଛି ନଦୀଟା। ମାଗିବିନି ହେଲା, ଆମର ଭଟ୍ଟାରିକା ବୁଲିବା, ତ ଏବେ ଆମେ ମାନେ ଚାଲିଲୁ ସାତକୋଶିଆ, ତ ଚାଲନ୍ତୁ ଭଟ୍ଟାରିକା ବୁଲିକି ସାତକୋଶିଆ ଯିବା, ସେଠି ପହଞ୍ଚିକି ଭିଡ଼ିଓ କରିବା।